ନମସ୍କାର ମୋର ୟୁଟ୍ୟୁବ୍ ଫ୍ୟାମିଲି, ୟୁଟ୍ୟୁବ୍ରେ ଯେତେ ମୋର ସାଙ୍ଗ, ସମସ୍ତଙ୍କୁ ମୋର ନମସ୍କାର। ଆଉ କ'ଣ କହିବି, କାଲି, କାଲି ନୁହେଁ, ସେଦିନ ଭିଡ଼ିଓର ଗୋଟେ, କାଲି ବୋଧେ, ହଁ, କାଲି ଭିଡ଼ିଓର ବୋଧେ ପିଣ୍ଟୁ ଭାଇ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଯେଉଁ କହିଲେ ନା, ବାହାର ଯେଉଁମାନେ ରହୁଛନ୍ତି ତାଙ୍କ ଦୁଃଖ, ଆଉ ମାନେ ମୋତେ ତାଙ୍କ ଭିଡ଼ିଓ ଦେଖିକି ମୋ ଆଖିରୁ ଲୁହ ପୁରା ବାହାରି ଆସିଲା। କ'ଣ ପାଇଁ ନା ସେମାନେ ଯେଉଁ ବାହାର ରହୁଛନ୍ତି, ତାଙ୍କ ମନ କଥାଟା ବୁଝିପାରିଲେ ଯେ ବାହାର ରହିବାଟା କେତେ କଷ୍ଟ ଲୋକମାନଙ୍କ ପାଇଁ। ମାନେ ଆଉ କ'ଣ କହିବି? ଆଜି ତାଙ୍କର ଗୋଟେ ଭିଡ଼ିଓ ପକେଇଛନ୍ତି, ଯାହାକି ସେ ବ୍ଲଡ଼ ଦେଉଛନ୍ତି, ଦାନ କରୁଛନ୍ତି। ଏତେ ଖୁସି ଲାଗୁଛି। ଆଉ ଆମେ ତ ଜୀବନରେ କିଛି କରିପାରୁନେ ନା, କାହିଁକି ନା ଭଗବାନ ସେତିକି ସକ୍ଷମ ଆମକୁ ଦେଇନାହାନ୍ତି। ଯାହା ବି ଯେତିକି ଦେଇଛନ୍ତି ସକ୍ଷମ, ଆମେ ସେତିକି କରିବା ପାଇଁ ଚେଷ୍ଟା କରୁଛୁ। ଆଉ ମୋର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ମତଲବ ପିଣ୍ଟୁ ଭାଇ, ରୂପା ଭାଉଜ, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, thank you. ଆମ କଥାଟା ତୁମେ ଭଲ ଭାବରେ ବୁଝିପାରିଛ। ଆମେ ବାହାର ରହୁଛେ ନା, ଆମ କଥାଟା ତୁମେ ଭଲ ଭାବରେ ବୁଝିପାରିଛ। ଆମ ମନର କେତେ ଦୁଃଖ, ସେଇଟା ତୁମେ ବୁଝିପାରିଲ। ଆଉ କ'ଣ କହିବି? ମାନେ ସେଟା କେହି ଫିଲିଂ କରିପାରନ୍ତିନି ଯେ ଯାଉଛନ୍ତି ବାହାରକୁ, ଆସୁଛନ୍ତି। କିନ୍ତୁ ସେ ଯେ କାଲି କହିଲେ ଭିଡ଼ିଓରେ ଯେ ଯେଉଁମାନେ ବାହାର ରହୁଛନ୍ତି, ତାଙ୍କ ମନ ଭିତରେ କେତେ ଦୁଃଖ, କେତେ କଷ୍ଟ, ସେଇଟା ଗୋଟେ ବହୁତ ବଡ଼ କଥା ସେ କହିଲେ। ତେଣୁ କେହି ବୁଝିପାରନ୍ତିନି ଆମକୁ। ଆମର ଅଭାବ ରହିଛି, ସେଥିପାଇଁ ଆମେ ବାହାରକୁ ଆସିଛେ। ନହେଲେ ଆମର ବି ଯଦି ଗାଁରେ ଯଦି କିଛି ଥାଇଥାନ୍ତା ସକ୍ଷମ କରିବା ପାଇଁ, ତ ଆମେ ବି ଗାଁରେ ରହିପାରିଥାନ୍ତେ, ମା ବାପା, ଭାଇ ଭଉଣୀ ସମସ୍ତଙ୍କ ପାଖରେ, ଯାହାକି ନିଜ ପିଲା ପାଖରେ, ନିଜ ପୁଅ ପାଖରେ ଆମେ ବି ରହିପାରିଥାନ୍ତେ। କିନ୍ତୁ ଆମେ ବି ଦୂରରେ ଅଛୁ। ଆମେ ବି ମାନେ ଫିଲ୍ କରିପାରୁଛୁ ଯେ ଆମେ କେତେ କଷ୍ଟରେ ଅଛୁ। ସେଇ କଷ୍ଟଟା ରୂପା ପିଣ୍ଟୁ ଖୁସି ସେମାନେ, ମାନେ ରୂପା ଆଉ ପିଣ୍ଟୁ, ସେମାନେ ଆମେ ଫିଲ୍ କରିଲେ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। Thank you so much Pintu ଭାଇ, ରୂପା ଭାଉଜ, ଆପଣମାନଙ୍କୁ। ଆଉ ଆପଣମାନେ ତ ଆମଠୁ ବୟସରେ ବି ସାନ ହେବେ, କାରଣ ଆପଣଙ୍କ ବୟସ ଆପଣ ଭିଡ଼ିଓ ମାଧ୍ୟମରେ ଜଣାଇଥିଲେ। ତେଣୁ ଆମେ ତ ଆପଣଙ୍କଠୁ ବହୁତ ବଡ଼। ତେଣୁ ମୋ ତରଫରୁ ବହୁତ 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 ଧନ୍ୟବାଦ, ଏଇ ମାନେ ଆମ ଫିଲିଂଟା ଆପଣ ବୁଝିପାରିଥିବାରୁ, ଆଉ ଆମ ଦୁଃଖଟା କ'ଣ ସେଇଟା ଆପଣ ଭଲ ଭାବରେ ବୁଝିପାରିଥିବାରୁ। ଆଉ କ'ଣ କହିବି? ଏଇ ଯେ ଭିଡ଼ିଓ, ଆପଣଙ୍କ ଭିଡ଼ିଓ ଦେଖିଲା ବେଳକୁ ଆଖିର ଲୁହ ତ ରହିପାରୁନି। ଆଉ ଧୈର୍ଯ୍ୟ ତ ଧରିତେ ହିଁ ପଡ଼ିବ, ଡ୍ୟୁଟି ତ କରିବାକୁ ହିଁ ଆମକୁ ପଡ଼ିବ। କାରଣ ଆମେ ଯଦି ଡ୍ୟୁଟି ନ କରିବା, ଖାଇବା କ'ଣ, ପିନ୍ଧିବା କ'ଣ, ଆମେ ରହିବା କେମିତି? କାରଣ ଆମ ଦୁଃଖ ହେଲା ଆମେ ଖଟିବା, ଖାଇବା। ତେଣୁ ମୋର ଆମ ଭିଡ଼ିଓ ତ କେହି ଦେଖୁନାହାନ୍ତି। ସାୟଦ ମୋ ଭିଡ଼ିଓଟା ଯଦି କାହା ପାଖରେ ବି ପହଞ୍ଚିବ, ତେଣୁ ରୂପା ପିଣ୍ଟୁକୁ ମୋ ତରଫରୁ thank you କହିଦେବେ, ଯଦି ମୋ ଭିଡ଼ିଓଟା ପହଞ୍ଚିବ ତ। ଆଉ ତାଙ୍କୁ ମୋ ତରଫରୁ thank you କହିଦେବେ। ଆଉ ତମେ ତମ ପରିବାର ସହିତ ବହୁତ ଖୁସିରେ ରୁହ, କାରଣ ତମେ ବହୁତ ବହୁତ ମହାନ କାମ କରିଚାଲିଛ। ସମସ୍ତଙ୍କ ଆଶୀର୍ବାଦ ବି ତୁମ ସହିତ ଅଛି। ତେଣୁ ଗୋଟେ ପଇସା ଟଙ୍କା ସେ ସେଇଟା ହେଉଛି ବଡ଼ କଥା ନୁହେଁ। ଆଶୀର୍ବାଦ ଯଦି ଥିବ ମଣିଷ ପାଖରେ ନା, ସେ ବହୁତ ଆଗକୁ ଉଠିବ। ତେଣୁ ସେଇଟା ଆପଣଙ୍କ ସମସ୍ତେ ଆପଣଙ୍କୁ ଦେଉଛନ୍ତି। ତେଣୁ ଆମ ତରଫରୁ ବି ଆପଣଙ୍କୁ ବହୁତ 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 ଧନ୍ୟବାଦ। ସମସ୍ତଙ୍କୁ ସାହାଯ୍ୟ କରୁଛ, ଆମେ ଦେଖୁଛେ ଆପଣଙ୍କ ଭିଡ଼ିଓ ବାହାରେ ରହିକି। ଆଉ ଆମକୁ ତ ଏମିତିରେ ଟାଇମ୍ ମିଳେନି ଭିଡ଼ିଓ ବନେଇବା ପାଇଁ। ଯାହା ବି ସେଠି ବନଉଛେ କି ଇଏ କରୁଛେ, ସେୟାର କରିଦେଲେ। ତେଣୁ ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ thank you so much. ଆମ ଭିଡ଼ିଓଟା ରୂପା ପିଣ୍ଟୁ ଯଦି ସେମାନଙ୍କ ପାଖରେ ତ ଆମ ଭିଡ଼ିଓ ପହଞ୍ଚିବନି, କାରଣ ଆମେ ବହୁତ ଛୋଟ ୟୁଟ୍ୟୁବର। ଯିଏ ବି ମୋ ଭିଡ଼ିଓଟାକୁ ଦେଖିବ, please thank you so much କହିବ please. Thank you, thank you, thank you.